ଆଣିଲା ବିପଦ। ଲଗାଣ ବର୍ଷାରେ ଭାସୁଛି ଅଧା ଓଡ଼ିଶା, ଭୁଶୁଡ଼ିଲା ପୁଲ, ପାହାଡ଼ରେ ଭୂସ୍ଖଳନ, ଦକ୍ଷିଣରେ ଦିନ ରାତି ଛିଞ୍ଚୁଛି। ଲଗାଣ ବର୍ଷାରୁ ରାଜ୍ୟରେ ଗମ୍ଭୀର ସ୍ଥିତି। ବିଭିନ୍ନ ନଦୀରେ ବଢ଼ିଛି ଜଳସ୍ତର। ନୂଆପଡ଼ା ସାରାବଙ୍ଗ ନିକଟରେ ଭୁଶୁଡ଼ି ଯାଇଛି ବ୍ରିଜ, ଫଳରେ ତିନିଗୋଟି ପଞ୍ଚାୟତ ସହ ଛତିଶଗଡ଼କୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଏପଟେ ମାଲକାନଗିରି ପୋଲ ଉପରେ ଚାଲୁଛି 5 ଫୁଟର ପାଣି। ଜିଲ୍ଲାର 2ଟି ପ୍ରମୁଖ ନଦୀ ସିଲେରୁ ଓ ସାବେରୀ ନଦୀର ବଢ଼ିଛି ଜଳସ୍ତର। କାମାକ୍ଷାନଗର ତୁମୁସିଙ୍ଗାଠାରେ ଆପ୍ରୋଚ୍ ରୋଡ୍ଟି ସମ୍ପୂର୍ଣ୍ଣ ଧୋଇଯାଇଥିବାବେଳେ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସମ୍ବଲପୁର ବୁର୍ଲା ରାସ୍ତାର 53 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀ ଡୁଙ୍ଗରି ପାହାଡ଼ରେ ଭୂସ୍ଖଳନ। ପାହାଡ଼ରୁ ପଥରଖଣ୍ଡଗୁଡ଼ିକ ରାସ୍ତାରେ ପଡ଼ି ରହିଥିବାରୁ ଯାତାୟତ ବାଧାପ୍ରାପ୍ତ ହୋଇଛି। ମହାନଦୀ ବ୍ରିଜ୍ ନିକଟରୁ ବ୍ୟାରିକେଡ୍ କରାଯାଇ ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱକୁ ବନ୍ଦ କରି ଦିଆଯାଇଛି। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଗାଙ୍ଗେୟ ପଶ୍ଚିମବଙ୍ଗରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। 13 ଅଗଷ୍ଟ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଫଳରେ 13ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଅନ୍ୟପଟେ ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଆଉ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନଦୀଗୁଡ଼ିକ ଫୁଲୁଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଲଗାଣ ବର୍ଷା ଯୋଗୁଁ ହଇଜା ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଏଥିପାଇଁ ସବୁ ଜିଲ୍ଲା CDMOଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୂର୍ବରୁ ଝାଡ଼ାବାନ୍ତି ବ୍ୟାପିଥିବା 7 ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି ସରକାର। ପ୍ରଭାବିତ ଜିଲ୍ଲାର ଗାଁଗୁଡ଼ିକରେ ବୁଲୁଛନ୍ତି ଡାକ୍ତରୀ ଟିମ୍। ଆଜି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଆମର ଯୋଉ କୋଲକାତା ଗାଙ୍ଗେଟିକ ୱେଷ୍ଟ ବେଙ୍ଗଲ ଉପରେ ରାଜନିଂ ଓଡ଼ିଶା ଉପରେ ସୃଷ୍ଟି ହୋଇଛି, ତେଣୁ ଉତ୍ତରରେ ଟିକେ ହେଇଛି, ତେଣୁ ଆମର ଉତ୍ତର ଓଡ଼ିଶା ହେଭି ରେନ୍ ଟୁ ଭେରି ହେଭି ରେନ୍ ରହିବ ଆଜି କାଲିଠୁ ରିଡକ୍ସନ୍। ତାପରେ ପୁଣି ଗୋଟେ ନୂଆ ଲଘୁଚାପ ହେଉଛି ଆମର 13 ତାରିଖ ବେଳକୁ, ସିଏ ଗୋଟେ ମେଜର ସିଷ୍ଟମ୍, ତେଣୁ 13 ନାଇଟ୍ କିମ୍ବା 14 ଓଡ଼ିଶାରେ ପୁଣି ଭେରି ହେଭି ରେନ୍ଫଲ୍ ଆରମ୍ଭ ହେଉଛି। ଗୋଟିଏ ଲଘୁଚାପ କ୍ଷେତ୍ର ପୁଣି ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମ୍ଭାବନା ରହୁଛି। ତା ପ୍ରଭାବରେ 4 ଅର୍ଥାତ୍ 13 ତାରିଖରୁ ବର୍ଷାର ପରିମାଣ ପୁଣି ବଢ଼ିବ। ରାଜ୍ୟରେ 13 ଏବଂ 14 ତାରିଖ ଯେଉଁ ରହୁଛି ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏବେ ବେସିକାଲି ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ବେଶୀ ବର୍ଷା ହେଇଛି। ମାଲକାନଗିରିରେ 3 ଦିନ ତଳେ ବନ୍ୟା ପରିସ୍ଥିତି ଥିଲା, ତାହା ସେଥିରେ ଅନେକ ସୁଧାର ଆସିଛି। ତାପରେ ନାଗାବଳୀ ବଂଶଧାରା ରେ ମଧ୍ୟ ଟିକେ ରାଇଜିଙ୍ଗ ଟ୍ରେଣ୍ଡ ଅଛି, ବଟ୍ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ। ନୂଆପଡ଼ାରେ କାଲି ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଗୋଟିଏ ପୁରୁଣା ବ୍ରିଜ୍ ନୂଆପଡ଼ା ବ୍ଲକର ସର୍ବାଙ୍ଗ ପାଖରେ ଗୋଟେ ବ୍ରିଜ୍ର ଗୋଟେ ଆପ୍ରୋଚ୍ ପର୍ସନ୍ ଧୋଇ ହେଇଯାଇଛି ଏବଂ ତାକୁ ମଧ୍ୟ ଇମିଡ଼ିଏଟଲି ହ୍ୟୁମାନ୍ ପାଇପ୍ କଲଭର୍ଟ ଦେଇକି ଯେମିତି ପାଣି ଛାଡ଼ିବା ଆରମ୍ଭ ହେବ ତାକୁ ସେମାନେ ରିପେୟାର କରିବା ପାଇଁ ମଧ୍ୟ କଲେକ୍ଟରଙ୍କୁ ମୁଁ କହିଛି ଏବଂ RD ଡିପାର୍ଟମେଣ୍ଟକୁ କହିସାରିଛି ସେମାନେ କରିଥିଲେ। ରାସ୍ତା ନଥିବାରୁ ଉପାନ୍ତ ଅଞ୍ଚଳରେ ସାମାନ୍ୟ ବର୍ଷାରୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ରାୟଗଡ଼ାରେ ରୋଗୀଙ୍କୁ ଖଟିଆରେ ବୋହି ଭରା ନଦୀ ପାର ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରାୟଗଡ଼ା କାଶୀପୁର ବ୍ଲକ ଶିଶୁପାସ ଗାଁରେ ଦେଖିବାକୁ ମିଳିଛି ଏଭଳି ଛାତିଥରା ଦୃଶ୍ୟ। ଗାଁରେ ହଇଜା ଆକ୍ରାନ୍ତଙ୍କ ଅବସ୍ଥା ଗୁରୁତର ହୋଇ ପଡ଼ିଥିଲା, ଏହାପରେ ଗ୍ରାମବାସୀ ଖାଲଖମା ରାସ୍ତା ପରେ ରୋଗୀଙ୍କୁ ଷ୍ଟ୍ରେଚରେ ବୋହି ପାର ହୋଇଥିଲେ ଭରା ନଦୀ। କାଶୀପୁରରେ ଟିମ୍ ରହିକି କାମ କରୁଛନ୍ତି, ଏଇ ଯେଉଁ କଥା କହିଲେ ଆଇସି ବଢ଼େଇବା କୁହନ୍ତୁ, ଲୋକ ସଚେତନତା କରିବା କୁହନ୍ତୁ ଏବଂ ଯେଉଁ ପିଇବା ପାଣି ଯୋଗାଇବା ଏ କାମ ଚାଲୁ ରହିଛି ସେ ଜାଗାରେ। ଯେଉଁଠି ଝାଡ଼ା ଲୋକଙ୍କର ହେଉଛି ତାଙ୍କଠୁ ତୁରନ୍ତ ଖବର ପାଇକି ତାଙ୍କୁ ଡାକ୍ତରଖାନା ଆଣିକି ଚିକିତ୍ସା କରିବା ଏ କାମ ବି ଚାଲିଛି। ବର୍ଷା ଯୋଗୁଁ ରାଜ୍ୟରେ ସଙ୍ଗୀନ ସ୍ଥିତି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଗାଁରେ ପଶିଛି ପାଣି। କେଉଁଠି ପାହାଡ଼ରୁ ପଥର ଖସିଛି ତ କେଉଁଠି ବଡ଼ ବଡ଼ ଗଛ ଉପୁଡ଼ିଛି। 13 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ପାଣିପାଗ ବିଭାଗରେ ଆକଳନ ପରେ ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।